ଛୋଟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆର କ୍ଲାସରେ ମୁଁ ଗୋଟେ ତୁମକୁ ଗପ କହିଥିଲି, ମନେ ଅଛି? କୋଉ ଗପ କହିଥିଲି କହିଲ? କୋଉ ଗପ କହିଥିଲି? ସପନୀ ଅଜାଙ୍କ ସପନ ଦେଖା। ଆଚ୍ଛା, ସେ ଗପଟି ମନେ ରଖିଛ? ହଁ, ତାହେଲେ ମୁଁ ସେ ଗପରୁ ଆଜି ତମକୁ କିଛି ପ୍ରଶ୍ନ ପଚାରୁଛି, କହିବ ମୋତେ। କହିଲ ପିଲେ, ଖଟ ଉପରେ କିଏ ଶୋଇଥିଲେ? ସପନୀ ଅଜା। ହଁ, ଆଚ୍ଛା, ସପନୀ ଅଜା ଶୋଇଥିବା ବେଳେ ଦେଖିଲେ ଗୋଟେ ହାତୀ କ'ଣ କରୁଛି? ଉଡ଼ୁଛି। ଆଚ୍ଛା, ହାତୀଟି କୋଉଠି ଉଡ଼ୁଛି ବୋଲି ଦେଖିଥିଲେ? ସପନୀ ଅଜା ହାତୀ କୋଉଠି ଉଡ଼ୁଥିବାର ଦେଖିଥିଲେ? ଆକାଶରେ। ହଁ, ଆକାଶରେ ହାତୀଟି ଉଡ଼ୁଥିବାର ଦେଖିଥିଲେ। ତାପରେ ସପନୀ ଅଜା ଦେଖିଲେ ହାତୀଟି ଉଡ଼ି ଉଡ଼ି ଆସି କ'ଣ ହେଲା? କ'ଣ ହେଲା? ଅଜାଙ୍କ ଶୋଇବା ଘର ଉପରେ ପଡ଼ିଲା। ଆଚ୍ଛା, ଅଜାଙ୍କ ଶୋଇବା ଘର ଉପରେ ପଡ଼ିଲାରୁ କ'ଣ ହେଲା? ଘରଟି ଭୁଷୁଡ଼ି ପଡ଼ିଲା। ହଁ, ଘରଟି ଭୁଷୁଡ଼ି ପଡ଼ିଲା। ଆଚ୍ଛା, ଘରଟି ଭୁଷୁଡ଼ି ପଡ଼ିବାରୁ କ'ଣ ହେଲା? କ'ଣ ହେଲା? ହାତୀ ଅଜାଙ୍କ ପେଟ ଉପରେ ଗଳି ପଡ଼ିଲା, ଭୁସ୍କିନା ଗଳି ପଡ଼ିଲା। ଆରେ ବା, ବଢିଆ ମନେ ରଖିଛ। ଦେଖି ପିଲେ, କହିଲ ହାତୀ ଗଳି ପଡ଼ିବାରୁ ଅଜାଙ୍କର କ'ଣ ହେଲା? ସପନ ଭାଙ୍ଗିଗଲା। ହଁ, ସପନ ଭାଙ୍ଗିଗଲା। ସପନ ଭାଙ୍ଗିଗଲା ବେଳକୁ ଅଜା କ'ଣ ଦେଖିଲେ? ଅଜା ଖଟ ତଳେ ପଡ଼ିଛନ୍ତି। ହଁ, ଠିକ୍ ଅଛି, ଗପଟି ମନେ ରଖିଛ ସୁନା ପିଲା। ଆଚ୍ଛା, ଆଜି ମୁଁ ତୁମକୁ ସେଇ ଗପରୁ କିଛି ଶବ୍ଦ ଲେଖି ଆଣିଛି, ଆମେ ସେ ଶବ୍ଦ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ତୁମ ପାଇଁ କେତେକ ଶବ୍ଦ ଲେଖି ଆଣିଛି, ଆସ ପଢ଼ିବା। ଆସ ପଢ଼ିବା, ଏଠି କ'ଣ ଲେଖା ହେଇଛି ଦେଖ। ହରେକରେ ହାତ, ହାଟ। ହରେକରେ ହାତ, ହାଟ। ବରେକରେ ବାଟ, ବାଟ। ହରେକରେ ପାଠ, ପାଠ। ସର, ସର। ସର, ସର। ଆଗ, ଆଗ। ଆଗ, ଆଗ। ସରେକରେ ସାଗ, ଶାଗ। ସରେକରେ ସାଗ, ଶାଗ। ବରସ, ବରସ। ବରସ, ବରସ। ହରସ, ହରସ। ହରସ, ହରସ। ସରସ, ସରସ। ନବ, ନବ। ଛୁଆକରେ ଛାତ, ଛାତ। ହରତ, ପରତ। ଏଠି କ'ଣ ଲଗାଇ ଦେଖିଲ ପିଲେ? ଜପ, ଜପ। ଛ, ତାକରେ ତା, ଛତା। ଧର, ଧର। ଆଚ୍ଛା ପିଲେ, ଆମେ ଏଗୁଡ଼ିକ ତ ସବୁ ପଢ଼ିଲେ, ପଢ଼ିବାକୁ ଭଲ ଲାଗିଲା? ହଁ, ତମେ ଘରେ ଶବ୍ଦ ଗୁଡ଼ିକ ବାରମ୍ବାର ପଢ଼ିବ, ଅଭ୍ୟାସ କରିବ। ଦେଖିଲ ପିଲେ ଏଠି କ'ଣ ଲେଖା ହେଇଛି? ହ, ସ, ସ, ସ। ପିଲେ, ତୁମ ବହି ଏଥର ଦେଖ। ତୁମ ହସ ଖେଳ ବହିର ସେଇ ସପନୀ ଅଜାଙ୍କ ସପନ ଦେଖା ଗପଟିର ଅଭ୍ୟାସ କାର୍ଯ୍ୟ ବାହାର କର। କଲ ଅଭ୍ୟାସ କାର୍ଯ୍ୟ ବାହାର କର। ଦେଖ, ଏଇ ଏକ ନମ୍ବରରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ତମେ ଆକୁ ବହିରେ ହାତ ଦେଇ ପଢ଼ିବ, ହେଲା? ଅକ୍ଷର ଚିହ୍ନି ଚିହ୍ନି ପଢ଼ିବ। ଆଉ ତମ ପାଇଁ ଆଉ ଗୋଟେ ଦେଖ, ମୁଁ ତମକୁ
अक्षर गुड़ का अ स स जो अक्षर गुड़ का सिखिले मु तुम पे से अक्षर गुड़ का लिखि आले छी पूरा पाख को देखो एटी मु मु देखा जे पिल्ला माने कोन लखाई छै एटा स ताल बे स एटी देखो एटा कोन स को स दंते स अच्छा आ गोटे देख एटा कोन एटा कोन कहलो पिले स मुधन्य स आ आउरी गोटे अक्षर अच्छे देख ह ह तबे आज ए अक्षर गुडी को तमे चिन्हिलो पिले तुम पई मु आज आ गोटे काम दउछि देख तुम अभ्यास प्रश्न रो 2 नंबर एटी कहार चित्र होइ छि साप चित्र सर चित्र चश्मा हात एगुड़ी सब बिंदु बिंदु दिया है छे तुम्हें ये बिंदु को जोड़ी बिंदु बिंदु को जोड़ है पा मैंने ये बिंदु गुड़िक जोड़ पुणी आर क्लास रे तुमको मुन्य विषय गुड़िक आदि कर।